ଗ୍ରାହକ ଓ ଆବର୍ଜନ ଆମ ସରସ୍ୱତୀ ଚାଟ୍ରୀଙ୍କ ହାତରେ ଯାଦୁ ଅଛି, ମୋ ବେଗମ ହାତରେ କିଛି ନାହିଁ। ହେଲେ ଆବର୍ଜନ, ତମେ ଖାଟି ନାହିଁ, ବସିଛ, କ'ଣ ହେଇଛି? ଆମେ ଏଠି ବସି ଚିକେନ ମଟନ ଖାଉଛେ, ସେଠି ସଲମାନ ବେଟା କ'ଣ ଖାଉଥିବ କେଜାଣି। ଚିକେନ ଖାଇବାକୁ ସେ ଭାରି ଭଲ ପାଏ, ଆଉ ସେ ରାୟ ଚୌଧୁରୀ ଘରେ ନିରାମିଷ ଖାଦ୍ୟ କ'ଣ ତାକୁ ଭଲ ଲାଗୁଥିବ? ଆପାଚାନ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସୁଛି, ଆମେ ଚିକେନକୁ ପାର୍ସଲ କରି ତାକୁ ଦେଇଦେଲେ କେମିତି ହୁଅନ୍ତା? କି ଆଇଡିଆ, କି ଆଇଡିଆ ଦେଲୁ ବେଟା? କଣ କରିବା ତାହେଲେ? ଅବୁ, ଗୋଟେ କାମ କରିବା, ଏ ଚିକେନ ପାର୍ସଲକୁ ଏତେ ଜୋରରେ ଫିଙ୍ଗିବା ଯେ ସିଧା ଯେ ସଲମାନ ହାତରେ ପଡିବ। ଫିଙ୍ଗିବା, ଆକାଶରେ କୁକୁଡ଼ା ଉଡୁଛି। ଚିକେନ ବେଳେ ବସୁଛି, କଣ ମତେ ଦେଖି ଲୁଚାଇଲୁ? ଏଟା ପଛଆଡେ କଣ? ବରା ସିଙ୍ଗଡ଼ା ପିଆଜି ଖାଇକି ପେଟ ଭାରି ପଡିଲାଣି, ବହୁତ ଦିନରୁ ତୁଣ୍ଡରେ ଟିକେ ବାଜି ନଥିଲା ବରା ସିଙ୍ଗଡ଼ା, ଆଜି ଟିକେ ଖାଇଦବା। ଆଉ କଣ, ଭଗବାନ ତୋର ମଙ୍ଗଳ କରନ୍ତୁ ରେ ବାବା। ବୋଲ ହରି ଟିଙ୍ଗା, ସେଗୁଡା କାନି ତୋ ପଇତା ଉତୁରି ଯିବ ରେ। ଆରେ ଥନ୍ତଲା ଫୁଲ କରେ ଭଲ କି? ଏ ବରା ସିଙ୍ଗଡ଼ା ପିଆଜି ମୁଁ ଖାଇବିନି, ମତେ ଲାଗୁଛି ପୁରୀଙ୍କ ଦଳଙ୍କୁ ଦେବି, ପଟେଇବି ତାଙ୍କ ପାଖରୁ କଥାଟା ଆଦାୟ କରିବି ବାସ। ମାର୍କେଟକୁ ଯାଇଥିଲି, କହିକି ସିଙ୍ଗଡ଼ା ପକୁଡି ବାଇଙ୍ଗିଣୀ ବରା ଏମିତି ନେଇ ଯାଇଛି, ଖାଇବୁନି କି? ଆମିଷ, ହେ ଭଗବାନ, ଘରେ ପୂଜା ପାଠ ସବୁ ଚାଲିଥିଲା ବେଳେ କିଏ କିଏ ଅପକର୍ମ କରିଛି? ଯଜମାନ, ଆମେ ହେଲୁ ନୈଷ୍ଠିକ ବ୍ରାହ୍ମଣ, ଆମ ଦ୍ଵାରା ଏସବୁ କାର୍ଯ୍ୟକ୍ରମ ହୁଏନି। ବୋଲ ହରି, ଆଜ୍ଞା, ମୁଁ ଜଣେ ବ୍ରାହ୍ମଣ ସନ୍ତାନ, ମୁଁ ଆଜ୍ଞା ରାମ ପକ୍ଷୀ ସ୍ପର୍ଶ କରିବି। ଏଇ ଲିଙ୍ଗା ମ୍ୟାନେଜର ମତେ କହିଲା ପୁରା ବରା ସିଙ୍ଗଡ଼ା ମୁଁ ଦେଇଦେଲି। ଆଜ୍ଞା ଲିଙ୍ଗା ନନା, ମିଛ କଥା କାହିଁ କହୁଛନ୍ତି? ଆପଣଙ୍କୁ ଯଜ୍ଞ କରିବାକୁ ଦିଆ ହେଲାନି ବୋଲି ଆପଣ ଆମ ମ୍ୟାନେଜରଙ୍କୁ ଦୋଷ କାହିଁ ଦେଉଛନ୍ତି? ଆଜ୍ଞା ମହାପ୍ରଭୁ, ଆଜ୍ଞା ଆପଣ ବିଶ୍ୱାସ କରନ୍ତୁ, ଆପଣ ଚୁପ୍ ରୁହନ୍ତୁ। ଆଜ୍ଞା ଆଙ୍କୁ ବାଏ ବାଏ ଟେକି ନେଇ ଗାଁ ମୁଣ୍ଡରେ ଛାଡ଼ି ଦିଅନ୍ତୁ। ବୋଲ ହରି, ଏଇ ଲିଙ୍ଗା ମ୍ୟାନେଜର ବାମୁଣ ସୋତାନ ପଚାରି ଲାଗୁଛି ରେ, ପୋକ ପଡିବ ତ ଦିହରେ, ବିପାକ ନର୍କ ଭୋଗିବୁ, ମରିବୁ ରେ ଲିଙ୍ଗା ମ୍ୟାନେଜର। ଆରେ ଟିଙ୍ଗା, ତୋ ଭଳିଆ ବହୁତ ଦେଖିଛି ଏ ଲିଙ୍ଗା।